রে ତମେ କେମିତି ସେ କଥା ଆମେ କେମିତି କହିବୁ ଆଉ କିଏ କହିବ ରେ ଚିହ୍ନା ନାହିଁ ପରିଚୟ ନାହିଁ ଆମ ଘର ଭିତରୁ ଆସିକି ମୋ ବାପାଙ୍କୁ ମାରା କରିସାରିଲଣି ତମେ ତମ ବାଟ ଯାଅ ମୁଁ କବାଟ ଦେଇ ଏକ୍ସରସାଇଜ କରିବି ମଉସା ବସ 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 ମୁଁ ତମ ଯିବା ବ୍ୟବସ୍ଥା କରୁଛି କଣ ମତେ ବସେଇ ଦଉଛି ମୁଁ ବସି ହଉ କଷ୍ଟ କରିକି ବସ ବାପା କାହିଁକି ବୁଢାକୁ ଘର ରଖୁଛ କହିଲ ଦେଖିପାରୁନ ସେ କେମିତି ଅସନା ମସନା ହେଇଛି ସେ ତା ବାଟରେ ଯାଉ ତୁ ଜାଣିପାରିଲୁ ଜାଣି ପୁଣି କଣ ଏ ବୁଢା ପାଖରେ ଗୋଟେ ଦାମୀ ଜିନିଷ କଣ ଅଛି ଜିନିଷ ତା ପୁଅ ବୋହୁ ନାତି ନାତୁଣୀ ସବୁ ମାଗୁଛନ୍ତି ବୁଢା କାହାରିକି ଦେଇନି ଘର ଛାଡିକି ପଳେଇ ଯାଇଛି ମୁଁ ଭାବୁଛି ଏ ବୁଢା ପାଖରେ ବୋଧେ ହୀରା ଅଛି ମୁଁ ହିନ୍ଦୀ ଫିଲ୍ମରେ ଦେଖିଲା ପାଇଁ 13 ଗଣ୍ଡଗୋଳ ହୁଏ ଇଏ ବୋଧେ ହୀରା ରଖିଛି ସମସ୍ତେ ଜାଣିପାରି ଯେତେବେଳେ ମାଗିଛନ୍ତି ଘର ଛାଡି ପଳେଇ ଆସିଛି ଆଉ କଣ ସେଇ ଜିନିଷଟାକୁ ହାତ କରିବା ଏ ମଉସା ମଉସା ମୋ ଘର ପ୍ଲାଷ୍ଟର ଯେମିତି ନ ଫାଟେ